ବୁଧ ବୁଧ ଗ୍ରହକୁ ବ୍ୟବସାୟ ଏବଂ ସ୍ୱାସ୍ଥ୍ୟର କାରକ ବୋଲି ବିବେଚନା କରାଯାଏ। ଏହା ମିଥୁନ ଏବଂ କନ୍ୟା ରାଶିର କର୍ତ୍ତା। ବୁଧ ମାମୁଁ, ବନ୍ଧୁ, ବିଦ୍ୟା, ବୁଦ୍ଧିକୁ ମଧ୍ୟ ସୂଚିତ କରେ। ଏହା ଜ୍ଞାନ ଏବଂ ବୁଦ୍ଧିର ସୂଚକ। ଯଦି ବୁଧ କୁଣ୍ଡଳୀରେ ଅଶୁଭ ଥାଏ ତେବେ ଦାନ୍ତ ଦୁର୍ବଳ ହୋଇଯାଏ, ଗନ୍ଧ କମ୍ ହୋଇଯାଏ, ଗୁପ୍ତ ରୋଗ ହୋଇପାରେ, ବ୍ୟକ୍ତିଙ୍କ କଥା କହିବା କ୍ଷମତା ମଧ୍ୟ ହ୍ରାସ ପାଏ, ଚାକିରି ଏବଂ ବ୍ୟବସାୟରେ ପ୍ରତାରଣା ଏବଂ କ୍ଷତି ହୋଇପାରେ, ଶିର ପୀଡ଼ା, ସ୍ମୃତିଶକ୍ତି, ବାକ୍ ଶକ୍ତିହୀନତା, କଣ୍ଠନଳୀ ରୋଗ ଦେଖାଯାଏ। ପ୍ରତିକାର ଭଗବାନ ଗଣେଶ ଏବଂ ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଗାଈର ସେବା କରନ୍ତୁ, ତମ୍ବା ଥାଳିରେ ଏକ ଛିଦ୍ର ତିଆରି କରି ପ୍ରବାହିତ ପାଣିରେ ପକାନ୍ତୁ, ତୁମର ଖାଦ୍ୟର ଗୋଟିଏ ଅଂଶ ଗାଈକୁ, ଗୋଟିଏ ଅଂଶ କୁକୁରକୁ ଏବଂ ଗୋଟିଏ ଅଂଶ କାଉକୁ ଦିଅନ୍ତୁ କିମ୍ବା ଗାଈକୁ ସବୁଜ ଚାରା ନିଜ ହାତରେ ଖାଇବାକୁ ଦିଅନ୍ତୁ। ଝିଅମାନଙ୍କୁ ଖାଦ୍ୟ ଦିଅନ୍ତୁ। ସବୁଜ ଲୁଗା, ସୁହାଗ ସାମଗ୍ରୀ କିନ୍ନରଙ୍କୁ ଦାନ କରିବା ମଧ୍ୟ ଅତ୍ୟନ୍ତ ଚମତ୍କାର। ଓମ୍ ବୁମ୍ ବୁଧାୟ ନମଃ ନାମକୁ ନିୟମିତ ଭାବରେ 108 ଥର ଜପ କରିବା ଏବଂ ଗଣେଶ ଅଥର୍ବ ଶୀର୍ଷର ପାଠ କରିବା ଭଲ। ପର୍ଣ୍ଣା ପିନ୍ଧନ୍ତୁ କିମ୍ବା ସବୁଜ ପୋଷାକ ପିନ୍ଧନ୍ତୁ। ଯଦି ଏହା ସମ୍ଭବ ନୁହେଁ ତେବେ ସବୁଜ ରୁମାଲ ରଖନ୍ତୁ।